ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ଆସନ ହାତେଇବାକୁ ଚାଲିଛି ତିନି ପ୍ରମୁଖ ଦଳର ପ୍ରଚାର। ମୈଦାନରେ ଦଳର ଜିଲ୍ଲା ସଭାପତି ଚଳାଇଛନ୍ତି ପ୍ରଚାର। ନିଜ ନିଜ ପ୍ରାର୍ଥୀଙ୍କର ବିଜୟ ନେଇ ଉଭୟ ବିଜେଡି ଓ କଂଗ୍ରେସ ଆଶାବାଦୀ ଅଛନ୍ତି। ଚଳିତ ନିର୍ବାଚନରେ ବେକାରୀ ସମସ୍ୟା ସହିତ ଦରଦାମ ବୃଦ୍ଧିକୁ ଅସ୍ତ୍ର କରିଛି କଂଗ୍ରେସ। ଦଳ ବାରଟି ଜିଲ୍ଲା ପରିଷଦ ଆସନ ହାତେଇବ ବୋଲି କହିଛନ୍ତି ସଭାପତି ସୁରେଶ ରାଉତରାୟ। ସେପଟେ ବିଜେଡି ଜିଲ୍ଲା ସଭାପତି କହିଛନ୍ତି ଏଥର ଦଳ ତିରିଶରୁ ତିରିଶଟି ଆସନରେ ବିଜୟୀ ହେବ। ଉଭୟ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଯେହେତୁ ଲୋକଙ୍କ ସାଥିରେ ଆମେ ଅଛୁ, ଲୋକ ଆମ ସାଥିରେ ଅଛନ୍ତି, ବହୁ ପ୍ରକାର ଲୋଭ ଲୋକ ଦେଖାଯାଉଛି ଏଇନା, କିଏ ପଇସା ବିଡ଼ା ଦେଖାଉଛି, କିଏ କମଳ ଦେଖାଉଛି, କିଏ ଚଦର ଦେଖାଉଛି, କିଏ ଅନ୍ୟାନ୍ୟ କ'ଣ ଜିନିଷ ଦେଖାଉଛି। ମୁଁ ଦେଖୁଛି ଆମ ଏରିଆରେ ଲୋକ ପଇସାକୁ ପଇସା ଖାଇ ଯାଉଛନ୍ତି, କମଳକୁ କମଳ ନେଇଯାଉଛନ୍ତି, କିନ୍ତୁ ଆମ ପଛରେ ଠିଆ ହୋଇଛନ୍ତି ଏବଂ ଠିଆ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ତାଙ୍କର ପ୍ରାଥମିକତା ରହିବ। ଏବଂ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ ନିର୍ବାଚନ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ମଦନପୁର ଗ୍ରାମ ପଞ୍ଚାୟତର ଅଧୁରା କାର୍ଯ୍ୟକ୍ରମ ରହିଛି, ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନି, ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ପହଞ୍ଚିବାର ଚେଷ୍ଟା କରିବୁ।